ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଏକ ଅତ୍ୟନ୍ତ ଗୁପ୍ତ, ଗଭୀର ପୌରାଣିକ କାହାଣୀ ଭିଡ଼ିଓ। ତାହା ହେଉଛି, ଶିବ ଶମ୍ଭୁ କାହିଁକି ହରିଣ ରୂପ ଧାରଣ କଲେ? ଶିବଙ୍କ ହାତରେ ହରିଣର ଅର୍ଥ କ'ଣ? ଏହା କେଉଁ ପୁରାଣରେ ଲେଖା ଅଛି? ଏହି କାହାଣୀ କେବଳ ଗୋଟିଏ ଘଟଣା ନୁହେଁ, ଏହା ଶିବତତ୍ତ୍ୱର ଗଭୀର ରହସ୍ୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ହର ହର ମହାଦେବ କରିକି କମେଣ୍ଟରେ ଲେଖିଦିଅନ୍ତୁ। ଏହା ହେଉଛି ଦାରୁକ ବନର କଥା। ପୁରାଣ ଅନୁସାରେ ପୁରୁଣା ସମୟରେ ଗୋଟିଏ ଘନ ଜଙ୍ଗଲ ଥିଲା, ଯାହାକୁ ଦାରୁକ ବନ ବୋଲି କୁହାଯାଉଥିଲା। ସେଠାରେ ଅନେକ ମୁନି ଋଷି ବାସ କରୁଥିଲେ। ସେମାନେ ଯଜ୍ଞ, ତପସ୍ୟା ଓ ବେଦ ପାଠ କରୁଥିଲେ। କିନ୍ତୁ ବହୁତ ସମୟ ଘଟିଗଲା ପରେ ତପସ୍ୟା ସହିତ ଋଷିମୁନିମାନଙ୍କର ଅହଙ୍କାର ମଧ୍ୟ ବଢ଼ିଗଲା। ସେମାନେ ଭାବିଲେ, ଆମ କର୍ମ ହିଁ ସବୁକିଛି, ଭଗବାନ ଆମକୁ ଦରକାର ନାହିଁ। ଶିବ ଏହି ଅହଙ୍କାର ଦେଖିଲେ ଏବଂ ସେମାନେ ସହ୍ୟ କରିପାରିଲେ ନାହିଁ। ସେମାନେ ମୁନି ଋଷିମାନଙ୍କୁ ଗୋଟିଏ ଶିକ୍ଷା ଦେବା ପାଇଁ ଚାହିଁଲେ। ଶିବ ମୁନି ଋଷିମାନଙ୍କୁ ଶାସନ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ସେ ନିଜେ ତାଙ୍କର ପରୀକ୍ଷା କରିବେ। ଶିବ ଗୋଟିଏ ଯୁବ ସନ୍ନ୍ୟାସୀ ରୂପ ନେଲେ ଏବଂ ମା ପାର୍ବତୀ ଏକ ଅତ୍ୟନ୍ତ ସୁନ୍ଦର ମୋହିନୀ ରୂପ ନେଲେ। ଋଷିମାନଙ୍କ ମନ ତାହା ଦେଖି ଭାଙ୍ଗିଗଲା ଏବଂ ସେମାନେ ତାଙ୍କ ପଛରେ ଧାଇଁଲେ। ତପସ୍ୟା ଛାଡ଼ି ସେମାନେ ମୋହରେ ପଡ଼ିଗଲେ। ତଥାପି ସେମାନେ ଆମର ଭଗବାନ ଶିବଶଙ୍କରକୁ ଚିହ୍ନି ପାରିଲେ ନାହିଁ। ତାପରେ ଶିବ ଏକ ଅତ୍ୟନ୍ତ ସୁନ୍ଦର ସୁବର୍ଣ୍ଣ ହରିଣ ରୂପ ଧାରଣ କଲେ। ହରିଣଟି ଥିଲା ଚଞ୍ଚଳ, ଦ୍ରୁତ, ଆକର୍ଷଣୀୟ। ଋଷିମାନେ ଭାବିଲେ, ଏହି ହରିଣ ଧରିଲେ ଆମ ଯଜ୍ଞ ସଫଳ ହେବ। ସେମାନେ ହରିଣ ପଛରେ ବହୁତ ଧାଇଁଲେ, କିନ୍ତୁ ହରିଣ କେବେ ବି ତାଙ୍କ ହାତକୁ ଆସିଲା ନାହିଁ। ଏହା ଥିଲା ମନର ପ୍ରତୀକ। ସେମାନେ ମୋହରେ ପଡ଼ିଯାଇଥିଲେ। ତାପରେ ଋଷିମୁନିମାନେ କ୍ରୋଧିତ ହୋଇଗଲେ। ସେମାନେ ମନ୍ତ୍ର ପଢ଼ି ହରିଣୀ ରୂପୀ ଶିବଙ୍କୁ ଆକ୍ରମଣ କଲେ। ଯେମିତିକି ତାଙ୍କ ପଛରେ ସିଂହ, ବାଘ, ଅଗ୍ନି, ସର୍ପ ସବୁଙ୍କୁ ତାଙ୍କ ପଛରେ ଲଗାଇଦେଲେ। କିନ୍ତୁ ଶିବଙ୍କୁ କେହି ନିୟନ୍ତ୍ରଣ କରିପାରିଲେ ନାହିଁ, କାହିଁକି ନା ସେ ହେଉଛନ୍ତି ମହାଦେବ, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା। ତାଙ୍କ ପଛରେ ଯିଏ ବି ପଡ଼ୁନା କାହିଁକି, ସେ ତାଙ୍କର କ'ଣ ବା କ୍ଷତି କରିପାରିବ? ସେ ହରିଣ ରୂପୀ ମୃଗ ହେଉଥାନ୍ତୁ ବା ସେ ବିନା ଶସ୍ତ୍ରଧାରୀ ଶିବ ହେଉଥାନ୍ତୁ, ତାଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ସେମିତି ଋଷିମୁନିମାନେ ପଠାଇଥିବା ସାପ, ବାଘ, ସିଂହ, ଅଗ୍ନି ମଧ୍ୟ ତାଙ୍କର କିଛି କରିପାରିଲେ ନାହିଁ। ଶେଷରେ ଶିବ ନିଜର ମହାଦେବ ରୂପ ପ୍ରକାଶ କଲେ। ଋଷିମୁନିମାନେ ଭୟଭୀତ ହୋଇପଡ଼ିଲେ ଏବଂ ତାଙ୍କର ଶରଣରେ ଆସିଲେ। ଶିବ ତାଙ୍କୁ କ୍ଷମା କରିଦେଲେ ଏବଂ ନଟରାଜ ରୂପ ଦେଖାଇଦେଲେ। ନଟରାଜଙ୍କ ହାତରେ ଥିଲା ଡମରୁ, ଅଗ୍ନି, ଆଶୀର୍ବାଦ ଏବଂ ଗୋଟିଏ ହରିଣ। ହରିଣ ଦର୍ଶାଇଥାଏ କି ଚଞ୍ଚଳ ମନ, ଆକାଂକ୍ଷା, ମୋହ। ଶିବ ହରିଣଙ୍କୁ ଧରିଛନ୍ତି, ଅର୍ଥାତ୍ ମନ ତାଙ୍କ ନିୟନ୍ତ୍ରଣରେ। କାହିଁକି ନା ହରିଣୀ ଯେମିତି ଚଞ୍ଚଳ, ମନ ବି ଆମର ଚଞ୍ଚଳ। ସେଥିପାଇଁ ସେ ହରିଣୀକୁ ଧରିଛନ୍ତି ଏବଂ ସେ ମୁନି ଋଷିମାନଙ୍କୁ ଉପଦେଶ ଦେଉଛନ୍ତି କି ତମେ ବି ସେମିତି ତମ ମନକୁ ଧରିଥାଅ ଏବଂ ନହେଲେ ସେ ହରିଣୀ ରୂପୀ ସେ ତମଠାରୁ ଦୂରେଇ ଯିବ। ଏହି କାରଣରୁ ବନ୍ଧୁମାନେ, ଶିବ ହରିଣ ରୂପ ଧାରଣ କରିଥିଲେ। ଶିବଙ୍କ ହାତରେ ହରିଣ ରହିଲା ସେହି ଦିନଠାରୁ। ଏହା କେବଳ କଳ୍ପନା ନୁହେଁ, ଏହା ହେଉଛି ଏକ ପୌରାଣିକ ସତ୍ୟ। ଶିବ ହେଉଛନ୍ତି ଆଦିଦେବ, ଆଦି ଯୋଗୀ, ସମସ୍ତ ମୂଳର ତଥ୍ୟ। ସେହି କାରଣରୁ ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। Signing off, thank.